ଅନୁସନ୍ଧାନ କୁ ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଆଜି ଫାଇଟର୍ସ ଗ୍ରୁପ ପକ୍ଷରୁ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରାଯାଇଛି। ଗ୍ରୁପର ସଭାପତି ପ୍ରସନ୍ନ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶାଚାର୍ଯ୍ୟ, ଯୋଜନା ବୋର୍ଡର ସଭ୍ୟ ସାଧୁଚରଣ ନେପାକ, ପଣ୍ୟାଗାର ନିଗମର ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଗ୍ରୁପର ବିଶ୍ୱଜିତ ବାରିକ ମଞ୍ଚାସୀନ ଥିଲେ। ଗ୍ରୁପର ଅଧ୍ୟକ୍ଷ ଅଶ୍ୱିନୀ ଦର୍ଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରାଜଗୋପାଳ ଦାସ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିନତୀ ପତି, ଅର୍ଜୁନ ସେଠ, ପ୍ରତାପ ନାୟକ, ପ୍ରତାପ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସଭାରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜସେବୀ ଦିବସ ସାହୁଙ୍କ ବିନ୍ଧ୍ୟବାସିନୀ ଷଡ଼ଙ୍ଗୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ମାତୃଛାୟାର ମୁଖ୍ୟ ସମାଜସେବୀ ଦେବଦତ୍ତ ତ୍ରିପାଠୀ, ମିନତୀ ସାହୁ, ମଗ୍ଧା ଦାସ, ସଂକଳ୍ପ ପରିବାରକୁ ସମ୍ମାନିତ କରାଯାଇଥିଲା। ଏକ ଆଲୋଚନା କାର୍ଯ୍ୟକ୍ରମରେ ବାଲ୍କୋ ଡାକ୍ତରଖାନା, ଛତିଶଗଡ଼ର କ୍ୟାନ୍ସର ବିଭାଗର ଡାକ୍ତର ମୋନା ରାୟ ଏବଂ ଡାକ୍ତର ସ୍ୱାଇଁ କ୍ୟାନ୍ସର ସଚେତନତା ସୃଷ୍ଟି ଉପରେ ଆଲୋଚନା କରିଥିଲେ। ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ ସତ୍ୟସନ୍ଧାନ।